ଆମ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ପଞ୍ଚାୟତସ୍ତରୀୟ ସଚେତନତା ଶିବିର କତିଙ୍ଗା ପଞ୍ଚାୟତଠାରେ ଅନୁଷ୍ଠିତ ହୋଇଯାଇଛି। ସୋମବାର ସମୟ ଅପରାହ୍ନ 4 ଘଣ୍ଟିକା ଖୁଦେଗିରି ଆମ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ପଞ୍ଚାୟତସ୍ତରୀୟ ସଚେତନତା ଶିବିର କତିଙ୍ଗା ପଞ୍ଚାୟତ ନିକଟ ସୁଦୀପଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। କତିଙ୍ଗା ପଞ୍ଚାୟତ ସରପଞ୍ଚ ବିଭୂତି ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମିତି ଅଧ୍ୟକ୍ଷା ସୁଷମା ପ୍ରଧାନ, ସମ୍ମାନିତ ଅତିଥି ଭାବେ ଏଇ ଅସିତ କୁମାର ସେଠୀ, ଏଇ ବାଳକୃଷ୍ଣ ମିଶ୍ର, ଏପିଓ ଗାୟତ୍ରୀ ସାହୁ, ଜିଲ୍ଲା ପରିଷଦ ସଭ୍ୟା ଲିଲିମା ପ୍ରଧାନ, ନାୟବ ସରପଞ୍ଚ ସନାତନ ପ୍ରଧାନ, ସାଂସଦ ପ୍ରତିନିଧି ସାମନ୍ତିଗାଲ, ସମିତି ସଭ୍ୟା କତିଙ୍ଗା ଲଲିତା ପ୍ରଧାନ, ବିପିଏମ୍ ଅକ୍ଷୟ କୁମାର ପ୍ରଧାନ, ବିପିସି ଶିଶିର କାନ୍ତିଗାଲ ମଞ୍ଚାସୀନ ରହିଥିବା ବେଳେ ଅନ୍ୟତମ ଅତିଥି ଭାବରେ ମାଲିକାପଡ଼ି ସରପଞ୍ଚ ଝରଣା ପ୍ରଧାନ, ମାଲିକାପଡ଼ି ସମିତି ସଭ୍ୟ ସଚ୍ଚିଦାନନ୍ଦ ପ୍ରଧାନ, କଳିଙ୍ଗା ସରପଞ୍ଚ ବକ୍ସି ମଲ୍ଲିକ, ସମିତି ସଭ୍ୟ ମାଲ୍ୟବନ୍ତ କର, ତଲାରିମା ସରପଞ୍ଚ ବଳଭଦ୍ର କର ଏବଂ ସମିତି ସଭ୍ୟ ଉମେଶ ଚନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକର ରୂପାନ୍ତରୀକରଣ ବିଷୟରେ ମାର୍ଗଦର୍ଶନ କରିଥିଲେ। ପରେ କତିଙ୍ଗା ଅଞ୍ଚଳର ବିଭିନ୍ନ ଦଳ ଦ୍ୱାରା ପାରମ୍ପରିକ ନୃତ୍ୟ ଓ ସରକାରଙ୍କ ଯୋଜନା ବିଷୟରେ ନାଟକ ମାଧ୍ୟମରେ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମକୁ ବ୍ଲକ ସଂଯୋଜକ ଜଗନ୍ନାଥ ରଥ ପରିଚାଳନା କରିଥିବା ବେଳେ ପଞ୍ଚାୟତର ଅନ୍ୟମାନେ ପରିଚାଳନାରେ ସାହାଯ୍ୟ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରୁ ପଞ୍ଚାୟତର ଗାଁ ସାଥୀ, ୱାର୍ଡ ସଭ୍ୟ ସଭ୍ୟା, ଅଙ୍ଗନବାଡ଼ି କର୍ମୀ, ଏମ୍ବିକେ, ସିଆର୍ପିଙ୍କ ସମେତ 500ରୁ ଅଧିକ ଗ୍ରାମ ପଞ୍ଚାୟତବାସୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ସଫଳ ରୂପାୟନ କରିଥିଲେ।